ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଶ୍ରୀ ଅଗ୍ରୱାଲ ସଭା ଟ୍ରଷ୍ଟ ଏବଂ ଗୋପାଳ ଗୋଶାଲା କମିଟି ଆନୁକୂଲ୍ୟରେ ଶ୍ରୀ ଗୋପଷ୍ଟମୀ ମହୋତ୍ସବ ଏବଂ ଦୀପାବଳି ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଙ୍କ ସହ ଅଗ୍ରୱାଲ ସଭା ଟ୍ରଷ୍ଟ ସଭାପତି କୈଳାସ ଚନ୍ଦ୍ର ଅଗ୍ରୱାଲ, ଗୋଶାଳା କମିଟି ସଭାପତି ସଞ୍ଜୟ ଅଗ୍ରୱାଲ ମଞ୍ଚାସୀନ ରହିଥିଲେ। ପ୍ରଥମେ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କ ପୂଜନୋତ୍ସବରେ ଗୋମାତାଙ୍କ ପୂଜା କରିଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ। ଆୟୋଜିତ ସଭାରେ କଣ୍ଟାବାଞ୍ଜିରେ ଥିବା ଗୋପାଳ ଗୋଶାଳା ଦୀର୍ଘ ବର୍ଷ ଧରି ଗୋସେବା କରିଆସୁଥିବା ବେଳେ ତାଙ୍କର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଉପମୁଖ୍ୟମନ୍ତ୍ରୀ ଏବଂ ସାଂସଦ ନିଜକୁ ଧନ୍ୟ ମନେ କରିଥିଲେ। ଏହା ସହ ଗୋମାତାଙ୍କ ସେବା ହିନ୍ଦୁ ଧର୍ମରେ ଏକ ମହତ୍ ପୁଣ୍ୟ କାର୍ଯ୍ୟ, ଆଗାମୀ ଦିନରେ ଏହି ଗୋଶାଳାର ଉନ୍ନତି ପାଇଁ ଆମର ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି ମୁଖ୍ୟ ଅତିଥି ନିଜର ଅଭିଭାଷଣରେ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ବିଧାୟକ ଆଉ ସାଂସଦ ଦୁଇ ଜଣ ତାଙ୍କର କଥା ଆସୁ ଆପଣଙ୍କୁ କହି ସାରିଲେନ। ସରକାରୀ ସ୍ତରରେ ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ପ୍ରତ୍ୟେକ ଜିଲ୍ଲାରେ ଗୋଶାଳାଗା ଯେଉଁଠି ଅଛି ସେଇ ଗୋଶାଳାର ଉନ୍ନତିକରଣ ପାଇଁ ଗୋଟେ ବିଧେୟକ ଆମେ ଆଣିବା ପାଇଁ ଯାଉଛୁ, ଯାହାଦ୍ୱାରା ଗୋଶାଳା ମାନଙ୍କୁ ଆଉ ମଡର୍ଣ୍ଣାଇଜ୍ କରିକରି ତାକୁ ଆଗକୁ ନେବା ପାଇଁ। ଆପ ଲୋକ କେ ଲିଏ ମେରେ ହୃଦୟ ମେ ବହୁତ ସ୍ପେଶାଲ ଜଗା ହେ ଔର ଉସି ତରେ ପିଛଲେ ଟାଇମ ମେ ଜବ ସାଂସଦ ଇଲେକ୍ଟ ହୁଇ ଥି ଉସି ହିସାବ ସେ କଣ୍ଟାବାଞ୍ଜି କେ ବିକାଶ ସେ କେ ଲିଏ ମେନେ କାମ କିଆ ଥା ଔର ଅବ ଲକ୍ଷ୍ମୀ ଭାଇ ଭି ହେ ତୋ ହମ ଦୋନୋ ମାଁ ବେଟେ ମିଲକେ କଣ୍ଟାବାଞ୍ଜି ଆସେମ୍ବଲି ସେଗମେଣ୍ଟ କେ ବିକାଶ କେ ଲିଏ ବହୁତ ଅଚ୍ଛା ଅଚ୍ଛା କାମ କରନା ଚାହତେ ଆପ ଲୋକ କା ଆଶୀର୍ବାଦ ରହେ ହମେଶା ବହୁତ ବହୁତ ଧନ୍ୟବାଦ ଜୟ ଭାରତ।